ମୋ ପ୍ରଣାମ ଗ୍ରହଣ କରିବୁ। ଆଶା କରେ ତୁ ସେଠି ଭଲରେ ଥିବୁ। ଏ ମାସରେ ଆଉ ମୁଁ ତୋତେ 3000 ପଠାଇ ପାରିବିନି, କାରଣ ମୋର ଚାକିରି ହିଁ ଚାଲିଯାଇଛି। ପାଖରେ ଚଳିବା ପାଇଁ ମାତ୍ର 1000 ଟଙ୍କାଟେ ହିଁ ବାକି ଅଛି, କିନ୍ତୁ ତୁ ଚିନ୍ତା କରନା, ସବୁ ଠିକ୍ ହେଇଯିବ। ତୋତେ ଆର ମାସରେ ନିଶ୍ଚିନ୍ତ ପଇସା ପଠାଇବି, ତୁ ଚିନ୍ତା କରନା, ସବୁ ଠିକ୍ ହେଇଯିବ। ଇତି ତୋ ପୁଅ। ଦିନ ଆପଣଙ୍କ ପର୍ସଟି ହଜିନଥିଲା, ବରଂ ଚୋରି ହେଇଯାଇଥିଲା। ଆଉ ଆପଣଙ୍କ ପର୍ସରୁ ସେ ଚିଠିଟି ପାଇଲା ପରେ ସତରେ ମୋ ହୃଦୟ ତରଳି ଯାଇଥିଲା। ଆରେ ମା ତ ସମସ୍ତଙ୍କର ନା, ମୋର ଏଇ ଛୋଟିଆ ଭୁଲ ପାଇଁ ଗୋଟେ ମା କାହିଁ କଷ୍ଟ ପାଇବ। ତେଣୁ ଆପଣଙ୍କ ପର୍ସରେ ଥିବା ସେ 1000 ଟଙ୍କା ସହିତ ମୁଁ ଆଉ 2000 ମିଶାଇ ଆପଣଙ୍କ ମାଙ୍କୁ ପଠାଇ ଦେଇଛି। ସାନ ଭାଇ ଭାବେ କ୍ଷମା କରିଦେବେ। तेज था पर वो तो बस छांव होती, स्नेह से सजी, ममता से भरी, माँ तो बस माँ होती।